ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବି ସୁଜାତା। ଆଜି ଅଗଷ୍ଟ 3 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି, ପୂଜା କାର୍ଯ୍ୟରେ ଆଜି ଆପଣମାନେ ଲିପ୍ତ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣ ସୁରୁଖୁରୁରେ କରିବେ। ବାହାରକୁ ଯିବାର ମଧ୍ୟ ଆଜି ଆପଣ ଯୋଜନା କରିପାରନ୍ତି। ଲକି ନମ୍ବର ଆପଣଙ୍କର 8। ଶୁଭ ରଙ୍ଗ ହେଉଛି ହଳଦିଆ, ଲାଲ ଏବଂ ବ୍ଲୁ କଲର। ବୃଷ ରାଶି, ଟଙ୍କା ପଇସାକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। କୌଣସି କଥାକୁ ନେଇକରି ଆପଣ ଛନ୍ଦି ହୋଇପାରନ୍ତି। ଆଜି ଆପଣ କାମଦାମ କଲାବେଳେ ଭଗବାନଙ୍କ ନାମ ସ୍ମରଣ କରି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ କାମର ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଲକି ନମ୍ବର ଆପଣଙ୍କର 4। ଶୁଭ ରଙ୍ଗ ହେଉଛି ଲାଲ। ମିଥୁନ ରାଶି, ଜଳଯାତ୍ରାର ଯୋଗ ରହିଅଛି। ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯାହା ବି ଆଜି କାର୍ଯ୍ୟ କରିବେ ଆପଣମାନେ ଶୁଭ ପାଇଁ ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରିବେ ଏବଂ ଧଳା ରଙ୍ଗର କିଛି ବି ମିଷ୍ଟାନ୍ନ ଆଜି ବାହାରେ ପିଲାମାନଙ୍କୁ କିମ୍ବା ବ୍ରାହ୍ମଣମାନଙ୍କୁ ଆଜି ଖାଇବାକୁ ଦେବେ। ଲକି ନମ୍ବର ଆପଣଙ୍କର 6। ଶୁଭ ରଙ୍ଗ ହେଉଛି ଧଳା। କର୍କଟ ରାଶି, ଅକଲ୍ଟ ସାଇନ୍ସରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ନିଜ ବୁଦ୍ଧି ବଳରେ ଆଜି କିଛି ନୂତନ କାର୍ଯ୍ୟ କରି ଲୋକଙ୍କ ସାମ୍ନାକୁ ଆସିବେ। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଭାଓଲେଟ୍ କଲର୍। ଶୁଭ ସଂଖ୍ୟା ହେଉଛି 9 ଏବଂ 3। ସିଂହ ରାଶି, ଘରେ କିଛି ଭଲ ସେଲିବ୍ରେସନ୍ର ଦିନ ରହିଅଛି। ଜନ୍ମଦିନ ହେଉ କିମ୍ବା ବ୍ରତପ ନୟନ, ଏହିଭଳି ଭାବରେ ଆପଣ ଯୋଗ ଦେଇପାରନ୍ତି। ମନୋରଞ୍ଜନର ଦିନଟି ଆଜି ରହିବ। ଲକି ନମ୍ବର ଆପଣଙ୍କ ପାଇଁ 1। ଶୁଭ ରଙ୍ଗ ହେଉଛି ଧଳା କଲର୍। କନ୍ୟା ରାଶି, ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିଛି ନୂତନ ସମ୍ବାଦ ତାଙ୍କୁ ମିଳିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଆଜି ପ୍ରମୋସନ୍ର ମଧ୍ୟ କିଛି ସୁଯୋଗ ସୁବିଧା ଆପଣଙ୍କୁ ମିଳିପାରେ। ଲକି ନମ୍ବର ଆପଣଙ୍କର 4। ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଲାଲ କଲର୍। ତୁଳା ରାଶି, କାର୍ଯ୍ୟ ଅନୁକୂଳ ରହିବ। ଆପଣ ବାହାରକୁ ଯାନବାହନରେ ଗଲାବେଳେ ଟିକେ ଦେଖି ଚାହିଁକିରି କରିବେ, ଦୁର୍ଘଟଣାର ସମସ୍ୟା ରହିଅଛି। ଆପଣ ଯଦି ଆଜି ଦେଖି ଚାହିଁକିରି କାର୍ଯ୍ୟ କରୁଛନ୍ତି ନିଶ୍ଚିତ କାର୍ଯ୍ୟ ଆପଣଙ୍କର ସୁଫଳ ମିଳିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ଲକି ନମ୍ବର ଆପଣଙ୍କର 3। ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ବନ୍ଧୁମିଳନର ଦିନଟି ରହିଅଛି। ଆଜି ଆପଣ ନିଜ ବନ୍ଧୁମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। ମନୋରଞ୍ଜନର ଦିନଟି ପୁରାପୁରି ରହିବ। କିଛି ଜିନିଷ ହଜିଯାଇପାରେ, ସାବଧାନତା ଅବଲମ୍ବନ କରିବେ। ଲକି ନମ୍ବର ଆପଣଙ୍କର 7। ଶୁଭ ରଙ୍ଗ ହେଉଛି ହଳଦିଆ, ବ୍ଲୁ ଏବଂ ଲାଲ କଲର୍। ଧନୁରାଶି, ବନ୍ଧୁମିଳନର ଦିନଟି ରହିଅଛି। ପ୍ରତ୍ୟେକଟି କାର୍ଯ୍ୟ ଆଜି ଯାହା ବି କରିବେ ନିଜ ପରିବାର ଲୋକଙ୍କୁ ନେଇକରି ଆଗକୁ ବଢ଼ନ୍ତୁ। ପ୍ରେମିକ ପ୍ରେମିକା ପାଇଁ ଆଜି ଦିନଟି ବହୁତ ଭଲ ରହିବ। ନିଜ ଜୀବନସାଥୀଙ୍କୁ ଆପଣ ଯଦି ଆଜି କିଛି ଧଳା ରଙ୍ଗର ଉପହାର ଦିଅନ୍ତି ଆହୁରି ବେଟର୍ ହେବ ଆପଣଙ୍କ ଦିନଟି। ଲକି ନମ୍ବର ଆପଣଙ୍କର 6। ଶୁଭ ରଙ୍ଗ ହେଉଛି ଧଳା। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆଜି ଅବହେଳା କରିବେ, ଆପଣଙ୍କର ମନ ଆଜି ଅଶାନ୍ତି ରହିବ। ଆଜି ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। କଳା ଦ୍ରବ୍ୟ, କଳା ବସ୍ତୁଠାରୁ ଦୂରେଇକି ରୁହନ୍ତୁ। ଲକି ନମ୍ବର 7। ଶୁଭ ରଙ୍ଗ ହେଉଛି ହଳଦିଆ ଧଳା। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର କିଛି ଅବନତି ଘଟିପାରେ, ମୁଣ୍ଡ ବିନ୍ଧା ହୋଇପାରେ, ସେଥିପ୍ରତି ଧ୍ୟାନ ଦେବେ। ଆଜି ଟିକେ ଅଧିକ ମେଡିଟେସନ୍ କରନ୍ତୁ। ଲକି ନମ୍ବର ଆପଣଙ୍କର 7। ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଗ୍ରୀନ୍ କଲର୍। ମୀନ ରାଶି, ଆଜି ନିଜ ମାତାପିତାଙ୍କର ଚରଣ ସ୍ପର୍ଶ କରିକି ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ସୁଫଳ ଅଟେ। ଲକି ନମ୍ବର ଆପଣଙ୍କର 6। ଶୁଭ ରଙ୍ଗ ହେଉଛି ଲାଲ, ବ୍ଲୁ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ ରହିଲି ଆଜି ପାଇଁ ଏତିକି। ନମସ୍କାର।